ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ସୁନାପୁରଠାରେ ସୂତ୍ର କର୍ମୀ ପୋକ ନିୟନ୍ତ୍ରଣ ପାଇଁ କଟକ କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମଟି କଟକ ସ୍ଥିତ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ଫସଲ ସୁରକ୍ଷା ବିଭାଗ ବୈଜ୍ଞାନିକ ଡକ୍ଟର ରୂପକ ଜନାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଉଦୟଗିରି କୃଷି ବିଭାଗର ବିରଞ୍ଚି ନାରାୟଣ ମଙ୍ଗରାଜ, ସମ୍ମାନିତ ଅତିଥି ଭାବରେ ସହକାରୀ କୃଷି ଅଧିକାରୀ ଉଦୟ କୁମାର ସେଠୀ, ରାୟଗଡ଼ ବ୍ଲକ ସହକାରୀ କୃଷି ଅଧିକାରୀ ସୁପ୍ରିୟା କହଁର, କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନର ଫସଲ ସୁରକ୍ଷା ବିଭାଗ ବୈଜ୍ଞାନିକ ଡକ୍ଟର ଗୌରବ କୁମାର ଓ ବୈଜ୍ଞାନିକ ଡକ୍ଟର ରଘୁବେଶ ପ୍ରମୁଖ ଯୋଗ ଦେଇଥିଲେ। ମେଳାରେ ଡେକୁ ସାହି, ନୂଆ ସାହି, ସୁନାପୁର ଓ ଲକ୍ଷ୍ମୀପୁର ଅଞ୍ଚଳର ଶତାଧିକ ଚାଷୀ ଯୋଗ ଦେଇଥିଲେ। ଉପସ୍ଥିତ ଚାଷୀମାନଙ୍କୁ ଜୈବିକ ପଦ୍ଧତିରେ ବୁଣା ଧାନ ଚାଷ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ସେଥିମଧ୍ୟରେ ଧାନ ଫସଲରେ ଲାଗୁଥିବା ରୋଗ ପୋକ ଏବଂ କୃମି ପୋକକୁ ଜୈବିକ ପଦ୍ଧତି ଦ୍ୱାରା ଦମନ କରିବା ପାଇଁ ପ୍ରଶିକ୍ଷଣ ଦିଆଯାଇଥିଲା। ପରେ ଚାଷୀମାନଙ୍କୁ ଉତ୍ସାହିତ କରିବା ପାଇଁ ବିଭିନ୍ନ ପ୍ରତିଯୋଗିତା, ନାଚ ଗୀତ, କୁଇଜ୍ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଏହି ମେଳାରେ ଚାଷୀମାନଙ୍କ ଦ୍ୱାରା ଚାଷ କରିଥିବା ପନିପରିବା ଓ ଖାଦ୍ୟ ସାମଗ୍ରୀର ପ୍ରଦର୍ଶନୀ କରାଯାଇଥିଲା। ଶେଷରେ କୁଇଜ୍ ଓ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ହେଉଛି ନମିତା ନାୟକ। ମୋ ଗାଁ ହେଉଛି ଡେକୁସାହି। ଆଉ ଏ କୃଷି ବିଭାଗରୁ ଯେଉଁ ଆସିଛନ୍ତି ସାର୍ମାନେ, ଯାହା କିଛି ଆମକୁ ବହୁତ କିଛି ସୁବିଧା ଦେଇଛନ୍ତି। ତିନି ପ୍ରକାର ଧାନ ଦେଇଥିଲେ, ମଞ୍ଜି ଧାନ ଆମେ ନେଇଥିଲୁ। ସେ ତିନି ପ୍ରକାର ଧାନର ନାଁ ହେଉଛି, ସିଆହାର କହୁଥିଲେ, ଗୋଟେ ଦେଲେ 90 ଦିନ, 90 ଦିନିଆ ଧାନ, ଆଉ ଗୋଟେ ଦେଲେ 120 ଦିନିଆ ଧାନ, ଆଉ ଗୋଟେ ସେ ଧାନର ନାଁ ମୁଁ ଭୁଲିଗଲି। ସେ ଧାନ ଗୁଡ଼ାକ ଆମେ ଲଗେଇଛୁ। ଦୁଇ ପ୍ରକାରର ଧାନ ବହୁତ ଭଲ ହେଲା। ମୋର ହେଉଛି ଅଧ ଏକରା ରୋଇଥିଲି, ବହୁତ କିଛି ପରିମାଣରେ ପାଇଲି, 20 ଏମିତି ବସ୍ତା ଖଣ୍ଡେ ପାଇଲି। ଛୋଟ ଧାନ 3 ମାସିଆ, ଯେଉଁ 90 ଦିନିଆ ଧାନଟା। ଆଉ ଯେଉଁଟା ବଡ଼ ଧାନଟା, ସେଇଟା 20 ଦିନିଆଟା ଏବେ କାଟିଛୁ। ସେଇଟା ମଳାମଳି ହେଇନି, ପରେ କେତେ କ'ଣ ହେବ ସେଇଟା ଜାଣିବୁ। ସେଇ ଧାନ ଆମର ଭଲ ଥିଲା, କିନ୍ତୁ ଆମେ ସେ ଯାକ ଅନୁଭୂତି କରିପାରିଲୁନି। ସାର୍ମାନେ ଆସିକି ଆମକୁ ବହୁତ କିଛି ଆଉ ଜଣେଇଲେ ଆଉ ସେ ଉପକୃତ ବିଷୟରେ, ଯେଉଁଟାକି ରାସାୟନିକ ସାର ନ ପଡ଼ି ଜୈବିକ ସାର ପକାଇଲେ ତୁମେ କିପରି ବ୍ୟବହାର କଲେ ତୁମେ ଭଲରେ ରହିପାରିବ, ସେ ବିଷୟ ନେଇକି ଆମକୁ ଭଲରେ ସାର୍ମାନେ କହିଲେ। ଏବେ ଜୈବିକ ସାର ପକାଇକି ଆମେ ବିହନ କରି ପଚଉଛୁ, ଖାଉଛୁ, କିଛି ଆଦାୟ ବି କରିପାରୁଛୁ। ଆମର ଏଇଠି ଚାରୋଟି ଗାଁକୁ ନେଇକି କରିଛନ୍ତି। ଲକ୍ଷ୍ମୀପୁର, ଡେକୁସାହି, ସୁନାପୁର, ନୂଆସାହି, ଚାରିଟା ଗାଁକୁ ନେଇକି ଆମେ ଚାଷୀ ରେଜିଷ୍ଟ୍ରେସନ କଲୁ। ତାପରେ ମଞ୍ଜି ନେଇ ଉପକୃତ ହୋଇଛୁ। ଆଜିର ପ୍ରୋଗ୍ରାମ ଏଇଟା ଏକ ମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଏଇଟା ଗୋଟେ ପ୍ରୋଜେକ୍ଟ ଅଛି, ଯେଉଁଥିରେ କି ସେମାନେ ଡାଇରେକ୍ଟ ସିଡେଡ଼ ରାଇସ୍, ଯେଉଁଟାକି ବୁଣା ଧାନକୁ ପ୍ରମୋଟ୍ କରୁଛନ୍ତି ଏବଂ ବୁଣା ଧାନରେ କ'ଣ କ'ଣ ରୋଗ ପୋକ ଆଉ କୃମି ଲାଗୁଛି, ସେ ବିଷୟରେ ସଚେତନ କରିବା ପାଇଁ ଆମେ ଏଇଠି ଗୋଟେ ପ୍ରୋଗ୍ରାମ କରୁଛୁ, ଯେଉଁଟାକି ଆମର ରାୟଗଡ଼ ବ୍ଲକର ଇଏ ସୁନାପୁର ଗାଁରେ। ପ୍ରତିବର୍ଷ ହୁଏ ନା ଏଇଟା ପ୍ରଥମ ଥର? ଏଇଟା ସାର୍ ଆମର ଗୋଟେ ପ୍ରୋଜେକ୍ଟ ଅଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଅଣ୍ଡରରେ, ଯେଉଁଟାକି ଆମର 3 ବର୍ଷର ପ୍ରୋଜେକ୍ଟ, ଯେଉଁଟାକି ଆମେ ଜୈବିକ ସାର ଦ୍ୱାରା କେମିତି ଆମେ ବୁଣା ଧାନ କରିପାରିବା ଏବଂ ସେଇଥିରେ କେମିତି ରୋଗ ପୋକ ଏବଂ ସୂତ୍ରକୃମିକୁ ନିୟନ୍ତ୍ରଣ କରିପାରିବା, ସେଇ ବିଷୟରେ ଏ ପ୍ରୋଜେକ୍ଟ ଅଛି। ଏବଂ ତା ମଧ୍ୟରେ ଗୋଟେ ଅବଜେକ୍ଟିଭ୍ ଅଛି ଯେ ଆମେ କେମିତି ଚାଷୀମାନଙ୍କୁ ଏ ବିଷୟରେ ସଚେତନ କରିବା କି ବୁଣା ଧାନ କ'ଣ, ସେଇଥିରେ କ'ଣ ରୋଗ ପୋକ ଲାଗନ୍ତି ଏବଂ ସେଇଟାକୁ କେମିତି ଆମେ ଜୈବିକ ସାର ରୂପ ଦେଇ ତାକୁ ଆମେ ଆହୁରି ଭଲ କରିପାରିବା ଚାଷକୁ। ରାୟଗଡ଼ା ବ୍ଲକରେ କେତେ କେତେ ଖଣ୍ଡ ଗାଁରେ ଏ ପ୍ରୋଜେକ୍ଟଟା? ଆମର ଏଇଟା ରାୟଗଡ଼ ବ୍ଲକରେ ଆମର ଚାରିଟା ଗାଁରେ, ସୁନାପୁର, ଲକ୍ଷ୍ମୀପୁର, ଡେକୁସାହି ଏବଂ ନୂଆସାହିରେ ଆମେ ଏଇ ପ୍ରୋଜେକ୍ଟଟାକୁ ଇମ୍ପ୍ଲିମେଣ୍ଟ କରିଛୁ। ବର୍ତ୍ତମାନ ଆମେ ସେମାନଙ୍କୁ ଇନପୁଟ୍ସ ମଧ୍ୟ ଦେଉଛୁ ଆଉ ତାଙ୍କ ବାୟୋଲୋଜି ମାନେ ଯେମିତିକି ଆମ ଜୈବିକ ସାର ଅଛି, ଆମେ ତାଙ୍କୁ ମଧ୍ୟ ଜୈବିକ ସାର ପ୍ରଦାନ କରୁଛୁ ଏବଂ ତା ସହିତ ସେମାନେ କେମିତି ଭଲ ଭାବରେ ଚାଷ କରିପାରିବେ, ବୁଣା ଧାନ କରିପାରିବେ, ସେଇ ବିଷୟରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ। କେତେ ଏକରରେ ଚାଷ ହେଉଛି ଓ କେତେ ପରିବାରର ଏଥିରେ ଉପକୃତ ହେଇପାରିବେ? କିନ୍ତୁ ଦେଖିବାକୁ ଗଲେ ଆମର ଏଥିରେ 200 ବେନିଫିସିଆରୀ ଅଛନ୍ତି। 200ଟି ପରିବାର ଆମ ସହିତ ଜଡ଼ିତ ଅଛନ୍ତି ଏଇ ପ୍ରୋଜେକ୍ଟରେ। ସେମାନେ ବୁଣା ଧାନ ସହିତ ପନିପରିବା ମଧ୍ୟ କରୁଛନ୍ତି ଏବଂ ଆମେ CRRI ପକ୍ଷରୁ ପ୍ରଦାନ କରାଯାଇଥିବା ବହୁତ ସାରା ଟେକ୍ନୋଲୋଜି ମଧ୍ୟ ସେ ଆପଣେଇଛନ୍ତି। ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ସଚେତନତା କରିବା ପାଇଁ ମାନେ ଭାଷଣ ଦ୍ୱାରା କି ଗାଡ଼ି ମାଧ୍ୟମରେ କରୁଛନ୍ତି। ସେଇଟା ଗୋଟେ ମାଧ୍ୟମ। ତ ଆପଣଙ୍କର ମାଧ୍ୟମରେ କ'ଣ? ଚାଷୀ ଉପକୃତ ହେଉଛନ୍ତି କି? ଦେଖନ୍ତୁ, ଆମ ମାଧ୍ୟମଟା ହେଉଛି ଡେମନଷ୍ଟ୍ରେସନ୍ ମାଧ୍ୟମ। ଆମେ କ'ଣ କରୁଛୁ ନା ଚାଷୀମାନଙ୍କ ଫିଲ୍ଡରେ ଯାଇକି ଆମର ଯେଉଁ ଟେକ୍ନୋଲୋଜି ଅଛି ତାକୁ ଡେମନଷ୍ଟ୍ରେଟ୍ କରୁଛୁ ଏବଂ ଚାଷୀମାନଙ୍କୁ ବିଚାର କରିବା ପାଇଁ ଛାଡ଼ି ଦେଉଛୁ ଯେ ଆମ ଟେକ୍ନୋଲୋଜିଟା ଭଲ ଅଛି କି ନାହିଁ। ତ ସେଇଟାକୁ ସେମାନେ ନିଜ ଫିଲ୍ଡରେ ଦେଖିକି ଆମ ପଦ୍ଧତିଟାକୁ, ଯେଉଁଟାକି ସିଆର୍ଆର୍ର ପଦ୍ଧତି, ଆର ବର୍ଷ ସିଆର୍ଆର୍ର ବହୁତ ସାରା ଧାନ କିସମ ଦିଆହେଇଥିଲା, ସେମାନେ ଏଥରକ ସେଇ ଫସଲ କରିକି ବହୁତ ଲାଭବାନ ମଧ୍ୟ ହେଇଛନ୍ତି ଏବଂ ସେ ଏଥରକ ମଧ୍ୟ ପ୍ରକାଶ କରିଛନ୍ତି ନିଜର ମନ୍ତବ୍ୟ ଯେ ସେମାନେ ଚାହୁଁଛନ୍ତି ଯେ ସିଆର୍ଆର୍ ଏ ବର୍ଷ ବି ତାଙ୍କୁ ଧାନ ପ୍ରଦାନ କରୁ ଏବଂ ସେ ଏଇଭଳିଆ ଭଲ ଚାଷ କରନ୍ତୁ। ଗଜପତିରୁ ଜିତେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।